ଛତୁଟା ପୁରା ଆତ୍ମା ତୃପ୍ତି କରିଦେଲା ଭଳିଆ ଟେଷ୍ଟ, ମାନେ ଆଉ କିଛି ଆଉ ଆପରେ ଆଉ କିଛି ୱାର୍ଡ଼ ନାହିଁ। ବହୁତ ବଢ଼ିଆ। ଆଉ ଗୋଟେ ଅର୍ଡ଼ର କରୁଛୁ। ଆଜି ଦୁଇଟା ସମ୍ବଲପୁରୀ ଡ୍ରେସ୍ କିଣିଛୁ। ହସ୍ତତନ୍ତ୍ର ଶିଳ୍ପ ପ୍ରଦର୍ଶନୀ ହେଉଥିଲା। ଓଡ଼ିଆ କହିବା କେତେ ଡିଫିକଲ୍ଟ ଲାଗୁଛି। ତ ଓଡ଼ିଆ ଭାଷା କଲଚରକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଆ ପିନ୍ଧିବା ନିହାତି ଦରକାର ମୋତେ ଲାଗିଲା। ଆଉ ମୋର ଏମିତି ଇଚ୍ଛା ଥିଲା କିଣିବାକୁ। ତ ଏଇଟା ଗୋଟେ ଯେଉଁଟାକି ମୁଁ ଏବେ ପିନ୍ଧି ସାରିଛି। ତା ସହିତ ଏଇଟା କିଛି ଠିକ୍ ଲାଗିଲାନି, ବ୍ରାଉନ୍ ଚିହ୍ନଟା। ତ ବ୍ଲାକ୍ ପ୍ୟାଣ୍ଟ ଆଉ ହ୍ୱାଇଟ୍ ସର୍ଟସ୍ ଅଛି। ଏଇ ସର୍ଟସ୍ ତ ଦେଖାଯାଉନି, ବଟ୍ ହ୍ୱାଇଟ୍ ସୁ ଥିଲେ ମସ୍ତ ଲାଗିଥାନ୍ତା ଏଇ ମୋତେ ଲାଗୁଛି ବ୍ଲାକ୍ ପ୍ୟାଣ୍ଟ ସବୁ। ଆଉ ଗୋଟେ ଯେଉଁଟା ସେକେଣ୍ଡ ଡ୍ରେସ୍ ଏଇଟା, ଯେଉଁଟା ମୋତେ ବହୁତ ଭଲ ଲାଗୁଛି, ତ ବାରମ୍ବାର ଦେଖୁଛି। ଦିନରେ ଜାଗାକୁ ଆମେ ଆସିଥିଲୁ ଆଉ ସମ୍ବଲପୁରୀର କୁର୍ତ୍ତା ଆଉ ସାର୍ଟ କିଣିକି ନେଇଥିଲି ମୁଁ, ଯେଉଁଟାକି ଅଲରେଡ଼ି ମୁଁ ପିନ୍ଧିଛି, ବହୁତ ଭଲ ଲାଗୁଛି ମୋତେ। ରାତିରେ ସ୍ପେଶାଲି ଆମେ ଖାଇବାକୁ ଆସିଛୁ ଏଇଠିକି, ଏଇଠି ସିଲେକ୍ଟେଡ଼ ଖାଇବୁ ବୋଲି ହୋଟେଲ ଦେଶୀ ପତ୍ରପୋଡ଼ା, ବାରିପଦା ମୁଢ଼ି ଆଉ ଚିକେନ୍, ତା ସହିତ ଛତୁ ଖାଇବାର ଇଚ୍ଛା ଅଛି ମୋର। ମୁଢ଼ି ମାଂସ ଏବେ ଆମ ଖାଇବା ଅଲରେଡ଼ି ଆସିସାରିଛି। ବାରିପଦା ମୁଢ଼ି ଚିକେନ୍ ମାଂସ, ବାରିପଦା ମୁଢ଼ି ଦେଖିପାରୁଥିବେ, ଆଉ ତା ସହିତ ଦେଶୀ ଚିକେନ୍, ଆଉ ତା ସହିତ କିଛି ଖଟା, କିଛି ମସଲା କ'ଣ ଅଛି ମୁଁ ଜାଣିନି। ଖାଇକି କହିବି କେମିତି ଲାଗୁଛି। ପ୍ରଥମ ଫାଷ୍ଟ ବାଇଟ୍ ନେବି ମୁଁ। ଏବେ ଛତୁ ପତ୍ର ପୋଡ଼ା ପଳେଇ ଆସିଛି ତା ସାଙ୍ଗରେ, ଆଉ ତା ସହିତ କିଛି ସୁଇଟ୍, କିଛି ସୁପ୍, ମାନେ ଟମାଟୋ କେଚପ୍ ଟାଇପ୍ର କିଛି ଅଛି। ଛତୁ ପତ୍ର ପୋଡ଼ା ଜବରଦସ୍ତ, ଏକ୍ସପ୍ଲେନ୍ କରିପାରିବେନି। ସୋରିଷ ତେଲରେ ମୋତେ ଲାଗୁଛି ଏଇଟା କରାଯାଇଛି, ବହୁତ ହି ଭଲ ଲାଗୁଛି। ମାନେ ମେନୁ ବି ଡିଜାଇନ୍ କରିଛନ୍ତି, ତାଙ୍କୁ thank you ଦେବାକୁ ପଡ଼ିବ। ଯେଉଁ କଥା ପିଙ୍କୁ ମୋ ସାଙ୍ଗ କହୁଥିଲା କି ଚିକେନ୍ ଯେଉଁ ଓଡ଼ିଆ ଷ୍ଟାଇଲ୍ ଚିକେନ୍ କରିରେ ଯଦି ଆଳୁ ନ ପଡ଼େ, ମାନେ ଆମକୁ ଭଲ ହିଁ ଲାଗେ ନା। ନର୍ମାଲି ଯେତେ ମଡ଼ର୍ଣ୍ଣ ଷ୍ଟାଇଲ୍ ଚିକେନ୍ ବନେ, କିନ୍ତୁ ଆଳୁ ପଡ଼ିଛି ଏଠି। ଆଉ ମୁଢ଼ି ଦେଖିପାରୁଥିବେ ଆଉ ପତ୍ର ପୋଡ଼ା। ଚିକେନ୍ ସହିତ ଆଳୁଟା, ଚିକେନ୍ ସହିତ ଚିକେନ୍ ଝୋଳ ସହିତ ଆଳୁ ମାନେ ବେଷ୍ଟ ଥିଙ୍ଗ ସବୁ। ଯେଉଁଟା ଏଇଠି ଅଛି, ଲାଇଟିଂ, ମୋ ଏରିଆରେ ଲାଇଟ୍ କମ୍ ଅଛି, ତ ମୁଁ ଏଇଠି ଦେଖାଉଛି। ଆଉ ଏଇଟା ସବୁଠୁ ଜବରଦସ୍ତ ହେଇଛି। ଛତୁକୁ ବହୁତ ଚୁନା ଚୁନା କରି କାଟିଛନ୍ତି, ଠିକ୍ରେ ଦେଖାଯାଉନି, ଲାଇଟ୍ର କମ୍ ଅଛି। ଛତୁକୁ ବହୁତ ଛୋଟ ଛୋଟ କରି କାଟିଛନ୍ତି, ପତ୍ରରେ ପୋଡ଼ିଛନ୍ତି, ସୋରିଷ ତେଲ ଫ୍ଲେଭର। ଆଉ ଯେଉଁଟା ମୁଁ କହୁଥିଲି, ଏଇଟା ଟମାଟୋ କେଚପ୍ ନୁହଁ, ଏଇଟା ତେନ୍ତୁଳିର କିଛି ରସ। ଆଉ ବହୁତ ସରାଉଣ୍ଡିଂ ବହୁତ ବଢ଼ିଆ, ଯେମିତି ଦେଖିପାରୁଥିବେ, ଜବରଦସ୍ତ। ଛତୁଟା ବହୁତ ଟେଷ୍ଟି ହେଇଛି, ୱାର୍ଡ଼ରେ ଏକ୍ସପ୍ଲେନ୍ କରିହେବନି। ମୁଁ ତ ପର୍ସନାଲି ଚାହୁଁଛି ସେ ଯିଏ ବନେଇଛି ତାଙ୍କୁ ଟିକେ, ତାଙ୍କ ପାଖରୁ ଯାଇକି ଟିକେ ରେସିପିଟା ବୁଝିବାକୁ। ସତରେ ଛତୁଟା ପୁରା ଆତ୍ମା ତୃପ୍ତି କରିଦେଲା ଭଳିଆ ଟେଷ୍ଟ, ମାନେ ଆଉ କିଛି ଆଉ ଆପରେ ଆଉ କିଛି ୱାର୍ଡ଼ ନାହିଁ। ବହୁତ ବଢ଼ିଆ। ଆଉ ଗୋଟେ ଅର୍ଡ଼ର କରୁଛୁ। ମୁଁ କହୁଥିଲି ଟମାଟୋ କେଚପ୍, ଏଇଟା ଟମାଟୋ କେଚପ୍ ନୁହଁ, ଏଇଟା ଆକ୍ଚୁଆଲି ତେନ୍ତୁଳିର ପେଷ୍ଟଟା। ଆଉ ଏଇଟା ଯେଉଁଟା କହୁଥିଲି ମୁଁ, ଏଇଟା କିଛି ମସଲା ଫସଲା ଭାବୁଥିଲି, ଏଇଟା ଆମ୍ବୁଲର ଯେଉଁ ଝୋଳଟା, ଆମ୍ବୁଲ ଦହି। ଆମ୍ବୁଲ। ଛତୁ ପତ୍ର ପୋଡ଼ା ଆଉ ଥରେ ଆସି ସାରିଛି, ତା ସହିତ ତେନ୍ତୁଳି ଚଟଣି ଆଉ ଚିକେନ୍ ବି ଆସି ସାରିଛି। ଏଇଥର ପୁରା ଫୁଲ୍ ହେଇଯିବ, ତଣ୍ଟି ଯାଏ ହେଇଯିବ, ଶାନ୍ତି ଲାଗେ। ଏଇ ଯେଉଁ ଖାଇବାଟା ମନ ରହିବ। ଆକ୍ଚୁଆଲି ଗାର୍ଲଫ୍ରେଣ୍ଡ ଛାଡ଼ି ଯାଉ ଚଳିବ, କିନ୍ତୁ ଏଇ ଯେଉଁ ଆମ୍ବୁଲ ଆଚାର ନା, ତାକୁ ଛାଡ଼ି ହବ? ତାକୁ ବିଲକୁଲ ଛାଡ଼ି ହେବନି। ପତ୍ର ପୋଡ଼ାଟା କିଏ ବନେଇଥିଲେ? ବହୁତ ହି ବଢ଼ିଆ ଅଛି। ରେସିପିଟା ଟିକେ କହିବେ କେମିତି ବନେଇବେ? ସୋରିଷ ତେଲ ୟୁଜ୍ କରିଛନ୍ତି? ସୋରିଷ ଆଉ ୱିଥ୍ ମାନେ ବେସର, ଯେଉଁ ସୋରିଷ, ଗୋଟା ସୋରିଷ, ହଁ ହଁ ସେଇଟା ବଟା ହେଇକି ଦିଆହେଉଛି। ସେଥିରେ ଆଉ କିଛି ପଡ଼ୁନି, ଖାଲି ପିଆଜ ଟିକେ ପଡ଼ୁଛି। ଆଉ ଚିକେନ୍ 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 ସେଇଟା ଚିକେନ୍ ଆଳୁଟା ପଡ଼ିଥିଲା, ଭଲ ଲାଗିଲା। କିନ୍ତୁ ଛତୁ ପତ୍ର ପୋଡ଼ା ମାନେ ୱାଓ, ମାନେ ପ୍ରଶଂସା କରି କରି ଆମେ ଥକି ଯାଇଛୁ ଆଜି। ଆଉ ତା ସାଙ୍ଗରେ ଯେଉଁ ଆମ୍ବୁଲର ଯେଉଁ ହେଇଥିଲା, ସେଇଟା ଆମ୍ବୁଲ ଇଏ ଚଟଣି। ହଁ, ସେଇଟା ବହୁତ ବଢ଼ିଆ ହେଇଥିଲା। ତା ସାଙ୍ଗରେ ତେନ୍ତୁଳି ଆମ୍ବୁଲ ପିଆଜ। ନା, ଆଉ ଗୋଟେ ଯେଉଁ ତେନ୍ତୁଳିର ଗୋଟେ ଟମାଟୋ ସସ୍ ଟାଇପ୍ର ଦେଖା ହେଉଥିଲା, କିନ୍ତୁ ସେଇଟା ନଥିଲା କାହା ସହିତ, ଛତୁ ସହିତ ସେଇଟା ଥିଲା। ହଁ।